ତାପରେ ତା ଭାଇ କି ସବୁ କଥା ଭାଇ ମାନଙ୍କୁ ସବୁ କଥା କହିଲେ। ତାପରେ ତା ଭାଇ ସେ କଥା ଶୁଣି ହସିଲା। ତାପରେ ସେ ତାକୁ ସେଠି ନେଇଗଲେ। ତାପରେ ତ ତାକୁ ଦେଖି ସମସ୍ତେ ଦୌଡ଼ିଲେ ତାଙ୍କ ମା ପାଖକୁ। ତା ମା କହିଲା ତାଙ୍କ ମାକୁ ସବୁ କଥା କହିଲେ। ତାପରେ ତା ମାକୁ କହିଲେ ଆଗ ମଲା। ତା ମା କହିଲା ମଥର କିଏ? ସେ କହିଲେ ହଁ କେହି ବି ଜୀବଜନ୍ତୁ ତମ ସାথে ଭଲ। ବହୁତ ବଡ଼ ଜୀବ ଦେଖିଲେ। ତା ମାକୁ ପଚାରିଲେ ସେ କହିଲା ମଥର ଭଲ କେହି ଜୀବ ନାହାନ୍ତି। ତାପରେ ଆହୁରି ଭଲ ଆହୁରି ଫାଟିଗଲା ପେଟଟା। ତା ମାଙ୍କର ଫାଟିଗଲା। ତ କେବେ ବି ଗର୍ବ କରିବା କଥା ନୁହେଁ। ଗର୍ବ କଲେ ଆମର ବି ସେମିତି ଅବସ୍ଥା ହବ। ତ ଲାଇକ୍ ସେୟାର ସବସ୍କ୍ରାଇବ।